ଦିନରେ 75ତମ ସାଧାରଣତନ୍ତ୍ର ଦିବସରେ ଆମର ଆଜି ଯେଉଁ ପ୍ରୟାସ ତରଫରୁ ଯେଉଁ ପ୍ରଦୀପ ବାବୁ ଆଉ ତାଙ୍କର ଯେଉଁ ଷ୍ଟୁଡେଣ୍ଟକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟିଏ କଥା କହିବି ଯେ ଆମେ ସମସ୍ତେ ଗୋଟେ ନିୟମରେ ବନ୍ଧା। ଯେଉଁ ନିୟମ ଗୁଡ଼ା ଏ ପୃଥିବୀକୁ ଆସିବା ପାଇଁ ଆଉ ପର୍ଟିକୁଲାରଲି ଭାରତ ପାଇଁ ଯେଉଁ ନିୟମ ହେଇଥିଲା, ସେ ପ୍ରଥମେ 1950 ମସିହାରୁ ତିଆରି ହେଇଥିଲା ଏଇ ଦିନକୁ। ତେଣୁ ଏଇ ଦିନକୁ ଆମେ ମନେ ରଖୁଛେ, ଯେଉଁଦିନ କି ଆମେ କନଷ୍ଟିଟ୍ୟୁସନ୍ ତିଆରି ହେଲା ଆଉ ଇମ୍ପ୍ଲିମେଣ୍ଟ କରାହେଲା, ଯେଉଁ ବି ଆର୍ ଆମ୍ବେଦକର ସାହେବ ଆମର ତିଆରି କଲେ। ବହୁତ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ ଲକୁ ଆଣି ଆମ କଣ୍ଟ୍ରିରେ ଇନକର୍ପୋରେଟ୍ କରେଇଲେ, ଯେଉଁଥିରେ କି ଆମର ଲକ୍ଷ୍ୟ ଥିଲା କ'ଣ ନା ସମସ୍ତେ କେମିତି ସୁଖରେ, with a peace, with a harmony, with a particular in community, no deviation in the caste system, ଏଇ ସବୁ ଗୁଡ଼ା ମେଣ୍ଟେନ୍ କରିବା ପାଇଁ ଗୋଟେ ନିୟମ ତିଆରି ହେଇଥିଲା, କେମିତି ସମାଜରେ ଭଲରେ ରହିବା। ତେଣୁ ସେଇ ଦିନରେ ଆଜି ଆମେ ପ୍ରତିଜ୍ଞା କରିବା ଯେ ସମସ୍ତେ ଏଇ ନିୟମରେ ବନ୍ଧା ହେବା ଯେ ଏଠି ସମସ୍ତେ ସମାନ, ଏଠି କେହି ଉଚ୍ଚ ନୁହେଁ, କେହି ନୀଚ ନୁହେଁ। ସମସ୍ତେ ଆମେ ଗୋଟିଏ ନିୟମରେ ବନ୍ଧା। ସମସ୍ତଙ୍କର ଅବଜେକ୍ଟିଭ୍ ହେଉଛି, ଲକ୍ଷ୍ୟ ହେଉଛି ସମସ୍ତେ ଭଲରେ ରହିବା, ଖୁସିରେ ରହିବା। ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ ସାର୍। ଏତେ ସୁନ୍ଦର ଅଭିଭାଷଣ ସହିତ ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ପ୍ରୟାସ କୋଚିଂ କ୍ଲାସ୍ର ପିଟି ସାର୍ଙ୍କୁ, ଚେୟାରମ୍ୟାନ୍ ସାର୍ଙ୍କୁ ତାଙ୍କର ବକ୍ତବ୍ୟ ଅଳ୍ପ ରଖିବା ପାଇଁ।